କେନ୍ଦ୍ରର ଖାଦ୍ୟ କଲ୍ୟାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀଙ୍କୁ ଭେଟ ହେଲା। ସେ ଏଇ ବର୍ଷର 2500 କୋଟି ଟଙ୍କା ସାଙ୍କସନ୍ କରିଛନ୍ତି, ଯେଉଁଟାକି 20-21 ସୁଦ୍ଧା ଆମେ ପ୍ରାପ୍ତ ହେଇଯିବ। ଆଉ ପୁରୁଣା ଯେଉଁ ପଇସା ବାକି ଅଛି, ସେ ପଇସା ପାଇଁ ମୁଁ ନିବେଦନ କରିଛି। ଏ ପୁରୁଣା ପଇସା ଗୁଡ଼ାକ ହିସାବ, 9-10 ବର୍ଷର ପଇସା ବାକି ଅଛି, ତାର ହିସାବ ସେ କରିବେ। ସେକ୍ରେଟାରୀ ବି ଆଜି ଆସିଛନ୍ତି ଆମର, ସେ ବସିବେ। ବସିକି ମୁଁ ଭାବୁଛି ପୁରୁଣା ପଇସା ମଧ୍ୟ ସରକାର ଦେଇଦେବେ, ଆଉ କିଛି ପ୍ରୋବ୍ଲେମ୍ ହେବ ନାହିଁ। ତେଣୁ ୟା ପରେ ଆଉ ଯେଉଁ ଆମର ପ୍ରୋକ୍ୟୁରମେଣ୍ଟ ହେବ, ଠିକ୍ ଢଙ୍ଗରେ ଆମେ କେମିତି ପ୍ରୋକ୍ୟୁରମେଣ୍ଟ କରିବୁ, ସେ ଉପରେ ମଧ୍ୟ ଆଲୋଚନା କଲୁ। ଆଉ ତେଣୁ ଆଜି ଦିନରେ ଆଉ ମାନ୍ୟବର ମନ୍ତ୍ରୀଙ୍କୁ, ଶ୍ରୀ ପ୍ରହ୍ଲାଦ ଯୋଶୀ ମାନ୍ୟବର ମନ୍ତ୍ରୀ, ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଯେ ସାଙ୍ଗେ ସାଙ୍ଗେ ଏ ପଇସା ରିଲିଜ୍ କରିବାର ବ୍ୟବସ୍ଥା କରିଥିବା। ଚଳିତ ବର୍ଷର ପଇସା ରିଲିଜ୍ କଲେ। ପୂର୍ବରୁ 8-9 ବର୍ଷର ପୁରୁଣା ପଇସା ବାକି ରହିଛି, କିଛି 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 ବାକି ରହିଯାଇଛି। ଟେକ୍ନିକାଲି କିଛି ଅସୁବିଧା ଅଛି, ଅଡ଼ିଟ୍ କିଛି ଠିକ୍ ଭାବରେ ପହଞ୍ଚି ପାରୁନାହିଁ କେଉଁଠି। ସେ ସବୁ ମୋତେ ଦେଖେଇଲେ। ମୁଁ କହିଲି, ଠିକ୍ ଅଛି, ଯେଉଁଠି ଯେଉଁଠି ଲାକୁନା ଅଛି, ତା ଉପରେ ଏଠିକାର କେନ୍ଦ୍ରୀୟ ଅଫିସର